ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନେବା ଲାଗି ରାଜ୍ୟ ସରକାର ଗଠନ କରିଛନ୍ତି ନୂଆ କମିଟି। ହାଇକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଛି। 16 ଜଣ ସଦସ୍ୟଙ୍କୁ ନେଇ ଗଠନ ହୋଇଛି ଏହି କମିଟି। ତେବେ 16 ଜଣିଆ କମିଟି ସଦସ୍ୟଙ୍କ ତାଲିକା ପ୍ରକାଶ ପାଇଛି। ବିଭିନ୍ନ କ୍ଷେତ୍ରରୁ ବିଶିଷ୍ଟ ବ୍ୟକ୍ତିଙ୍କୁ କମିଟିରେ ରଖାଯାଇଛି। କମିଟିରେ ଅଛନ୍ତି ଡାକ୍ତର ସିବିକେ ମହାନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ, ଜଗଦୀଶ ମହାନ୍ତି, ସ୍ୱାମୀ ପ୍ରଜ୍ଞାନନ୍ଦଜୀ, ପୁରୀ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି କମିଟିରେ ସାମିଲ ଅଛନ୍ତି। ପୁରୀ ଗଜପତି ମହାରାଜାଙ୍କ ପ୍ରତିନିଧି ହରିହର ହୋତା, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଜନାର୍ଦ୍ଦନ ପାଟଜୋଶୀ ମହାପାତ୍ର, ଜଗନ୍ନାଥ ଦାସ ମହାପାତ୍ର, ସୌମେନ୍ଦ୍ର ମୁଦୁଲି, ମଧୁସୂଦନ ସିଂହାରୀ, ଅବସରପ୍ରାପ୍ତ ଆଇପିଏସ୍ ପ୍ରକାଶ ମିଶ୍ର, ଏଏସ୍ଆଇ ପ୍ରତିନିଧି ବି କମିଟିରେ ସ୍ଥାନ ପାଇଛନ୍ତି। କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜୟ, ରତ୍ନଭଣ୍ଡାର ପାଇଁ ନୂଆ କମିଟି, 16 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ରାଷ୍ଟ୍ରପତିଙ୍କର ଏଠି ରାଷ୍ଟ୍ରପତି। ଦେଖନ୍ତୁ, ନୂଆ କମିଟି ଗଠନ କରାଯାଇଛି। ଆଇନ ବିଭାଗର ଗ୍ୟାଜେଟ୍ ନୋଟିଫିକେସନ ମଧ୍ୟ ସାମ୍ନାକୁ ଆସି ସାରିଛି। ଜଷ୍ଟିସ ବିଶ୍ୱନାଥ ରଥଙ୍କୁ ଦାୟିତ୍ୱ ଦିଆଯାଇଛି, ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ଏଇ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟାକୁ ସେ ଆଗକୁ ବଢେଇବେ। ଆମେ ସିଧାସଳଖ କଥା ହେବା ସାର୍ଙ୍କ ସହିତ। ଜଷ୍ଟିସ ବିଶ୍ୱନାଥ ରଥ ଆମ ସହିତ ଅଛନ୍ତି ଲାଇଭରେ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ସାର୍। ସାର୍, ପ୍ରଥମେ ଏକଥା ବି ଦର୍ଶକମାନଙ୍କୁ କହିବାକୁ ଚାହିଁବୁ ଆମେ। ସାର୍, ଆପଣ ଯେତେବେଳେ ଆଇନଜୀବୀ ଭାବରେ ସେବା ଯୋଗାଉଥିଲେ, ସେତେବେଳେ ଶ୍ରୀମନ୍ଦିର ସମ୍ପର୍କିତ ବିଭିନ୍ନ ମାମଲା ଆପଣ ପରିଚାଳନା କରୁଥିଲେ ବିନା ପାରିଶ୍ରମିକରେ। ସେ କଥା ମଧ୍ୟ ସମସ୍ତେ ଜାଣନ୍ତି। ଆପଣଙ୍କ ପରିବାର ବର୍ଗ ମଧ୍ୟ ମହାପ୍ରଭୁଙ୍କ ମନ୍ଦିର ସହିତ ଜଡ଼ିତ ହେଇକରି ଅଛନ୍ତି ପୂର୍ବରୁ। ସାର୍, ପୁଣି ଇଏ ଗୋଟେ ସୁଯୋଗ ଆସିଛି ଆପଣଙ୍କ ପାଖକୁ, ଆକୁ କେମିତି ଦେଖୁଛନ୍ତି ଆପଣ? ନିଶ୍ଚିତ ଭାବରେ ପ୍ରଭୁଙ୍କର ଗୋଟେ ବିଚିତ୍ର ଲୀଳା। ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ଏସବୁ ସମ୍ଭବ ହୁଏନି। ଓକିଲାତିରେ ମୋତେ ତାଙ୍କ ପାଇଁ ଓକିଲ ହିସାବରେ ଲଢ଼ିବାର ସୁଯୋଗ ଦେଇଥିଲେ। ହୁଏତ ତାଙ୍କର ମକଦ୍ଦମା ଲଢ଼ିବାରେ ସେ ସନ୍ତୁଷ୍ଟ ପ୍ରାପ୍ତି କରି ମୋତେ ବିଚାରପତି ହେବାରେ ମଧ୍ୟ ସକ୍ଷମ କରେଇଥିଲେ। ବିଚାରପତି ହେଲା ପରେ ବିଚାର କାଳରେ ମଧ୍ୟ, ମୋର ବିଚାରପତି କାଳରେ ମଧ୍ୟ ମୁଁ କିଛି ଜଗନ୍ନାଥ ମନ୍ଦିରର ମକଦ୍ଦମା କରିବାର ସୁଯୋଗ ପାଇଥିଲି। ରାୟ ମଧ୍ୟ ଦେଇଥିଲି ମନ୍ଦିର ସଂକ୍ରାନ୍ତରେ କିଛି। ରିଟାୟାରମେଣ୍ଟ ପରେ ଭାବିଥିଲି ଜଗନ୍ନାଥଙ୍କର ସେବା ବୋଧେ ମୋତେ ଆଉ ମିଳିବ ନାହିଁ, କିନ୍ତୁ ଏ ଭାଗ୍ୟର ବିଚିତ୍ରତା, ଭଗବାନଙ୍କର ଆଶୀର୍ବାଦ ଆଜି ଗତକାଲିଠୁ ଫଳିଛି। ସରକାର ମୋତେ ରତ୍ନଭଣ୍ଡାର ଖୋଲିବା ଏବଂ ରତ୍ନଭଣ୍ଡାର ସମ୍ପତ୍ତିର ମଣତି ଗଣତି କରିବା ନିମନ୍ତେ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। 16 ଜଣିଆ, ଆପଣଙ୍କୁ ଛାଡ଼ିକି ଆଉ 15 ଜଣ ଅଛନ୍ତି ସଦସ୍ୟ କମିଟିରେ। ବିଭିନ୍ନ କ୍ଷେତ୍ରର ବ୍ୟକ୍ତି ବିଶେଷ ଅଛନ୍ତି। କେମିତି ଦେଖୁଛନ୍ତି ସାର୍ କମିଟିକୁ ଆପଣ? ମୁଁ କମିଟି ମେମ୍ବରଙ୍କର ବିଷୟରେ ଅବଗତ ହେଇଛି। ସମସ୍ତେ ବିଶିଷ୍ଟ ବ୍ୟକ୍ତି, ନିଜ ନିଜ କ୍ଷେତ୍ରରେ ତାଙ୍କର ବିଶିଷ୍ଟତା ରହିଛି। ଓଡ଼ିଶାର ସ୍ୱନାମଧନ୍ୟ ବ୍ୟକ୍ତିତ୍ୱ ପ୍ରତ୍ୟେକ ଏହି ବ୍ୟକ୍ତି। ତେଣୁ ମୁଁ ଆଶା ରଖିଛି ସମସ୍ତଙ୍କ ସହଯୋଗରେ, ସମଗ୍ର ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରେ ଏ କାର୍ଯ୍ୟକୁ ଆମେ ସୁଚାରୁ ରୂପେ ତୁଲେଇବୁ। ସାର୍, କାଲି, ଆସନ୍ତାକାଲି ପ୍ରଥମ ବୈଠକ ଅଛି ଏଇ କମିଟିର। ସାର୍, ପ୍ରଥମ ବୈଠକକୁ ଆପଣ କେମିତି ଦେଖୁଛନ୍ତି ଆଉ କୋଉ ପ୍ରକାରର ବିଷୟ କାଲି ବୈଠକରେ ଉଠିପାରେ? ଆପଣ କହୁଥିଲେ ଯେ ବିଭିନ୍ନ ଦିଗକୁ ଆମେ ଦୃଷ୍ଟି ଦେବୁ, ନୀତିକାନ୍ତି ବିଭ୍ରାଟ ହବନି, ଦର୍ଶନାର୍ଥୀ ମାନଙ୍କର ଦର୍ଶନରେ ବ୍ୟାହତ ହବନି, ଏପଟେ ରତ୍ନଭଣ୍ଡାରର ସୁରକ୍ଷା ରିଲେଟେଡ୍ ବହୁତ ଗୁଡାଏ କଥା ଅଛି। ସାର୍, କୋଉ କୋଉ ବିଷୟକୁ ଆଗ ପ୍ରଥମେ ଆପଣ ସ୍ଥିର କରିବେ ସେଠି? ଦେଖନ୍ତୁ, ମିଟିଂ ତ କାଲି ପାଇଁ ନିଷ୍ପତ୍ତି ହେଇଛି। ଆସନ୍ତାକାଲି ମିଟିଂ ଟେକିଂ ପ୍ଲେସ୍ କରୁଛି। ମିଟିଂରେ ବହୁ ସଦସ୍ୟ ଅଛନ୍ତି, ମାନ୍ୟଗଣ୍ୟ ସଦସ୍ୟ ଅଛନ୍ତି। ଦାୟିତ୍ୱ କ'ଣ ସେ ତ ଉଲ୍ଲେଖ ରହିଛି ନୋଟିଫିକେସନରେ। ସମଗ୍ର ଓଡ଼ିଶାବାସୀ ଉଣା ଅଧିକେ ତାହା ଜାଣିସାରିଲେଣି। ତେଣୁ ସେ ଦାୟିତ୍ୱକୁ ଆଗେଇ ନେବା ଏବଂ ଦାୟିତ୍ୱକୁ ସମାପନ କରିବା, ଏ ଦିଗରେ ଯାହା କିଛି ଆବଶ୍ୟକତା ଥିବ କାଲି ସେ ବିଷୟରେ ଡିସ୍କସନ୍ ହେବ ଏବଂ ସଠିକ ଉତ୍କର୍ଷ ଧରି। ଆମେ ଆଗେଇବୁ। ସାର୍, 1978 ଏବଂ ଆଜି 2024। ସାର୍, ୟା ଭିତରେ ପାଖାପାଖି ଗୋଟେ 46 ଇୟର୍ସ, ଗୋଟେ 5 ଦଶନ୍ଧିର ଗୋଟେ ପାଖାପାଖି ବ୍ୟବଧାନ। ଏତେ ବଡ଼ ଲମ୍ବା ସମୟ, ତା ଭିତରେ ସାର୍, ରତ୍ନଭଣ୍ଡାର ଯେତେବେଳେ ଖୋଲାଯିବ, ସମସ୍ତଙ୍କ ଭିତରେ ଉତ୍କଣ୍ଠା ଅଛି। ଆମେ ବି ପିଲାବେଳୁ ଶୁଣନ୍ତି, ତା ବିଷୟରେ ବହୁତ ଗୁଡ଼ାଏ କଥା ଅଛି, ପ୍ରବାଦ ଅଛି। ସାର୍, ରତ୍ନଭଣ୍ଡାରକୁ ନେଇକି ଆପଣଙ୍କ ମନ ଭିତରେ କ'ଣ ଅଛି? ଠାକୁରଙ୍କ ରତ୍ନଭଣ୍ଡାର, ସୁନା, ହୀରା, ରୂପା, ମଣି, ମାଣିକ୍ୟ, ମୋତି ଏ ନିଶ୍ଚିତ ଭାବରେ ଭରା। ଏ ଠାକୁରଙ୍କ ସମ୍ପତ୍ତି। 48 78 ମସିହାରେ ଶେଷ ମଣତି ଗଣତି କରାଯାଇଥିଲା। ଦେଖନ୍ତୁ, ଏଇଟା ଠାକୁରଙ୍କର ସମ୍ପତ୍ତି। ଆମକୁ ଗୋଟେ କର୍ତ୍ତବ୍ୟ ଖାଲି ଦିଆହେଇଛି। କର୍ତ୍ତବ୍ୟ ଆମର ହେଉଛି ଆମେ ତାକୁ ଖୋଲିବା ରତ୍ନଭଣ୍ଡାରକୁ ଏବଂ ମଣତି ଗଣତିକୁ ସୁଚାରୁ ରୂପେ ତୁଲେଇ ତାର ହିସାବ କାଢ଼ିବା। କମିଟି ତ ଫର୍ମେସନ୍ ହେଇସାରିଛି। ଆମେ ସମସ୍ତେ ଆପଣମାନଙ୍କ ଭଳି ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ। ମିଟିଂ ବସୁ, ଭଗବାନଙ୍କୁ ପ୍ରାର୍ଥନା କରିବା କେମିତି ଆମେ ଶୀଘ୍ର ୟାର ସମାପ୍ତିରେ ପହଞ୍ଚିବା। ସାର୍, ତା ଭିତରେ ହଜାର ହଜାର ବର୍ଷ ପୁରୁଣା ଧାତବ ପଦାର୍ଥ କୁହନ୍ତୁ, ଅଳଙ୍କାର, ରୂପା, ଯାହା ଯାହା ରହିଛି, ମୋତି ମାଣିକ୍ୟର କଥା ଯୋଉ ରହିଛି ସାର୍, ତାକୁ ତାର କ୍ୱାଲିଟି କେମିତି ରହିଛି, ଏତେ ବର୍ଷ ହେଲାଣି ତାର ମାନ କେମିତି ରହିଛି, ତାକୁ ପରୀକ୍ଷା କରିବା ପାଇଁ କିଛି ଏଇ ବିଶେଷଜ୍ଞ ମାନଙ୍କର ଟିମ୍ର ସହାୟତା ନିଆଯିବ କି ସାର୍? ସାର୍, ଆପଣ ଆଉ ଗୋଟେ କଥା ବି ସାର୍ ସାମ୍ନାକୁ ଆପଣ ଆଣୁଥିଲେ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କହିଛି ଯେ ତାର ମରାମତିର ବହୁତ ଆବଶ୍ୟକତା ହେଉଛି, ତାର ଯୋଉ ଆଭ୍ୟନ୍ତରୀଣ। ମରାମତି ଆମର ନୋଟିଫିକେସନ ଯାହା କହୁଛି, ବୋଧେ ଆମର ବିଷୟବସ୍ତୁ ନାହିଁ। ତା ପାଇଁ ଅଲଗା କମିଟି ଅଛି। ଏଏସ୍ଆଇ ରିପୋର୍ଟ ଦେଇସାରିଛି। ସେଠି ବାହାରେ ଯାହା ତର୍ଜମା କରିଛନ୍ତି, ରିପୋର୍ଟ ଦେଇଛନ୍ତି, ସେଠି କିଛି ମରାମତିର ଆବଶ୍ୟକତା ରହିଛି। ତେବେ ଇଏ ତ ରୁଦ୍ଧଦ୍ୱାର ଭିତରେ ଅଛି ବର୍ତ୍ତମାନ, ବହୁ ବର୍ଷ ହେଲା, ବହୁ ଦଶନ୍ଧି ଧରି ରହିଛି। ତାର ଭିତର ପରିସ୍ଥିତି କ'ଣ ଖୋଲା ହେଲେ ଜଣାପଡ଼ିବ। ତେଣୁ ସେଟା ଖୋଲା ହେଲେ ତାର ଯୋଉ କମିଟି ଅଛି, ସେମାନେ ନିଶ୍ଚିତ ଭାବରେ ସେ ବିଷୟରେ ଯତ୍ନବାନ ହେବେ, ଏଟା ଆଶା କରିବା। ଆଉ ଗହଣା ବିଷୟରେ ଯୋଉ କହିଲେ, ତାର ମାନ, ଦେଖନ୍ତୁ, ବର୍ତ୍ତମାନ ମାନ ପରୀକ୍ଷାର କରିବାର ସମୟ ନୁହଁ। ଗହଣା ଅଛି, ରେକର୍ଡ ଅଫ୍ ରାଇଟ୍ରେ ଦର୍ଶାଉଛି କ'ଣ ଗହଣା ଅଛି। ତାପରେ 78 ମସିହାରେ ଡକ୍ଟର ଶର୍ମାଙ୍କର, ତତ୍କାଳୀନ ଗଭର୍ଣ୍ଣରଙ୍କର ରିପୋର୍ଟରେ ମଧ୍ୟ ଉଲ୍ଲିଖିତ ହେଇଛି କ'ଣ ଗହଣା ରହିଛି। ତେଣୁ ଆମେ ଗହଣାର ତାଳମେଳ କରିବୁ, ଗହଣାର ଓଜନ କରିବୁ, କ'ଣ ଗହଣା ଲାଗିଛି। ଗଜପତି ମହାଶୟ ମଧ୍ୟ ଚାହିଁଛନ୍ତି ଯେ କ'ଣ ସେଥିରେ ହୀରା ଲାଗିଛି, ମୋତି ଲାଗିଛି, ମାଣିକ ଲାଗିଛି, ତାର ମଧ୍ୟ ଚରିତ୍ର ନିର୍ଦ୍ଧାରଣ କରାଯାଉ ବୋଲି ସେ ଆଶା ପ୍ରକଟ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଏକ୍ସପର୍ଟ କମିଟି କରିବା, ଯାହାକୁ କି ଯେଉଁମାନେ କି ସେସବୁ ଜିନିଷର ଚରିତ୍ରକୁ ପରୀକ୍ଷା କରିପାରିବେ ଏବଂ ଆମକୁ କହିପାରିବେ ଯେ ସେଇଟା କେଉଁ ଚରିତ୍ରର ଅଛି। ତେଣୁ ସାର୍, ତାର ଆଉ ଗୋଟେ ଇନଭେଣ୍ଟରି ଲିଷ୍ଟ ମଧ୍ୟ ପ୍ରସ୍ତୁତ ହେବ? ହଁ, ନିଶ୍ଚିତ ଭାବରେ। ଆମକୁ ଯେଉଁ ଦାୟିତ୍ୱ ଦିଆହେଲା, ଦ୍ୱାର ଖୋଲା ହେବା ସଙ୍ଗେ ସଙ୍ଗେ ଗଣତି ମଣିତିର ଦାୟିତ୍ୱ ଦିଆହେଇଛି। ତେଣୁ ସୁରକ୍ଷା ସ୍ଥାନରେ ରଖାଯିବ ଗହଣାକୁ। ମରାମତି ବେଳେ ତ ତା ଭିତରେ କରାଯାଇ ପାରିବନି। ଏଇଟାକୁ ମଧ୍ୟ ଜନସାଧାରଣ ବୁଝିବା ଦରକାର। ମରାମତିର ଆବଶ୍ୟକତା ଆସିଛି। ମରାମତି ବେଳେ ଗହଣାର ମଣତି ଗଣତି ହେଇପାରିବ ନାହିଁ। ଏକଥାରେ ସବୁ କାମ ଚାଲିପାରିବ ନାହିଁ ତା ଭିତରେ। ତେଣୁ ଚିନ୍ତା କରାଯିବ ତାକୁ କେମିତି କେଉଁ ଜାଗାରେ ରଖାଯିବ, ରଖିକିରି ତାର ସୁରକ୍ଷିତ ଜାଗାରେ ରଖି ତାର ମଣତି ଗଣତି କରାଯାଇପାରିବ। ଏସବୁ ବିଷୟକୁ ଆମେ କାଲି ବସିବୁ। କମିଟି ବସିକିରି କିଛି ନୀତି ନିର୍ଦ୍ଧାରଣ କରିବୁ ଏବଂ ନୀତି ଅନୁଯାୟୀ ଆମେ ସବୁ କାମକୁ ଆଗେଇବୁ। ସାର୍, ଗୋଟେ ଟର୍ନ ଆରାଉଣ୍ଡ ଟାଇମ୍ ବି ଫିକ୍ସ କରିବେ ଆପଣ କହୁଥିଲେ, ଗୋଟେ ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ କାମ ସମାପ୍ତ କରାଯିବ। ଦେଖନ୍ତୁ, କାର୍ଯ୍ୟ ଆରମ୍ଭ ଏପର୍ଯ୍ୟନ୍ତ ହେଇନି। କମିଟି ଏପର୍ଯ୍ୟନ୍ତ ବୈଠକରେ ବସିନି। ଦୁଆର ଖୋଲା ହେଇନି। ଦୁଆର ଖୋଲିଲେ ଭିତରର ଅବସ୍ଥା କ'ଣ ଅଛି, ଯୋଉ କଣ୍ଟେନରରେ ଗହଣ ଅଛି, ସେ କଣ୍ଟେନରର ଅବସ୍ଥା କ'ଣ ଅଛି, ଏ କିଛି ଆମେ ଏପର୍ଯ୍ୟନ୍ତ ଜାଣିନୁ। ତେଣୁ ବର୍ତ୍ତମାନ ଆପଣ ଏଇ ଯୋଉ ଉତ୍କଣ୍ଠା ଦେଖାଉଛନ୍ତି ଯେ ୟା ପାଇଁ ଗୋଟେ କିଛି ସମୟ ନିର୍ଦ୍ଧାରଣ କରିଦିଅନ୍ତୁ, ସେଇଟା ବର୍ତ୍ତମାନ ସମ୍ଭବ ନୁହଁ। ଆମକୁ ସମୟ ଦିଅନ୍ତୁ। ଆମେ ମିଟିଂ ଆରମ୍ଭ କରୁ, ଭଣ୍ଡାର ଖୋଲା ହଉ, ଭଣ୍ଡାରର ତର୍ଜମା ହଉ, ବଳେ ତାର ସମୟ ନିର୍ଦ୍ଧାରଣ ହେଇଯିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ସୂଚନା ପାଇଁ। ଆମ ସହିତ ଜଷ୍ଟିସ ବିଶ୍ୱନାଥ ରଥ ଥିଲେ। ଏବଂ ସେ କହୁଥିଲେ ଯେ ସମସ୍ତଙ୍କର ଆଶୀର୍ବାଦରେ, ସହଯୋଗରେ ଏ କାମ ସଠିକ ସମୟ ଭିତରେ ଶେଷ କରାଯିବ। ଏ କାମ ଆଗକୁ ନିଶ୍ଚିତ ଭାବରେ ବଢିବ। କାଲି ପ୍ରଥମ ବୈଠକ ଅଛି ଏବଂ ସେଇ ବୈଠକରେ ଅନେକ ଗୁଡାଏ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟକୁ ନେଇ ଆଲୋଚନା କରାଯିବ। ସଦସ୍ୟମାନେ ସେମାନଙ୍କର ସୁଚିନ୍ତିତ ମତାମତ ରଖିବେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ବ୍ୟକ୍ତିବିଶେଷ ସେ ଟିମ୍ରେ ଅଛନ୍ତି। ସେମାନେ ତାଙ୍କର ମତାମତ ରଖିବେ। ତାପରେ ତାରିଖ ବିଲକୁଲ ଏ କୋଉ 16 ତାରିଖରେ ଜଣିଆ କଣ କରାଯିବ। ଟିମଙ୍କର ଆସନ୍ତାକାଲି ରହିଛି ବୈଠକ ଏବଂ ଏ ବୈଠକରେ ସମସ୍ତଙ୍କର ନଜର ରହିଛି, ବୈଠକରେ କଣ ଚୂଡ଼ାନ୍ତ ନିଷ୍ପତ୍ତି ଆସୁଛି।